हेलो फ्रेंड, नमस्कार, गुड मॉर्निंग। मु प्रभाकर, आपण देखुछंती ओडिया शक्ति टीवी। जो जानि नबा आज दिनर टॉप न्यूज अपडेट। आजर बड़ खबर जानिबे, बेकार युवक युवती को मिल पारे टंका, ताहा सहित अन्य खबर रे चासी भाई को पाई मोदी सरकार देले खुशी खबर। देश विदेश आरंभ करी कोरोनार सब नियम जानिपारे, से अनुरोध वीडियो टी शेष जाए निश्चय देखिबे, वीडियो को लाइक करिबे, जहाद्वारा आज दिनर टॉप न्यूज अपडेट जानिपारे। परवर्ती खबर, कोरोना मुकाबला नहीं मुख्यमंत्री नवीन पटनायक सह कथा हेले केन्द्रमंत्री धर्मेन्द्र प्रधान। गाँ और पौराचल कोविड मैनेजमेंट टीम गठन करने परामर्श देते, सहित टीका टेस्टिंग और आवश्यक औषध विषय दुई नेता आलोचना होइथिबार सूचना आसी। परवर्ती खबर, आज ठारू मे 17 तारीख पर्यंत गड़बनी 31 टी ट्रेन। सूचना अनुसार सारा देश में बढ़ुवा कोरोना संक्रमण को देखी भारतीय रेलवे क्रमगत भाव बड़ संख्यार ट्रेन चलाचल बातिल करिछि। पूर्वर केतक रूट्रे ट्रेन चलाचल बातिल होइथिबा बेले आज पश्चिमबंग एवं बिहार सहित 31 टी ट्रेन को बातिल करिथिबार सूचना मिलिछि। परवर्ती खबर, अरब सागर रे बात्या ओडिशा उपरे एहार कौनसी प्रभाव नाही। सूचना अनुसार आसंता 15-16 तारीख मध्य आसुची आउ एक बात्या। एही बात्या लाक्षाद्वीप केरल तमिलनाडु रे लैंड करिब, किंतु एही बात्यार प्रभाव ओडिशा रे पड़िब नाही बोली भुवनेश्वर पाणिपाग केन्द्र रु सूचना आसी। परवर्ती खबर, प्रधानमंत्री नरेंद्र मोदी को देशर 12 दलर नेता चिट्ठी लिखिले, मागणारे टीकाकरण सह देले 9टी परामर्श। सूचना अनुसार देशर चली कोरोना संक्रमण, से 12टी दलर नेता प्रधानमंत्री को चिट्ठी लिखिंट। प्रथमे देशर समस्त नागरिक को मागणारे टीका देवाई चिट्ठी रे उल्लेख करा जाई, ताहा सहित कृषि आईन को प्रतिहार करने को दावी करा जाई थिबार सूचना मिली। परवर्ती खबर, मोदी सरकार चासी भाई को देले खुशी खबर, एही दिन बैंक अकाउंट रे मिलिब 2000 टंका। सूचना अनुसार जदि आपण जणे चासी तेबे आपण मध्य प्रधानमंत्री किसान योजनार अष्टम किस्ती टंकार अपेक्षा करिथिबे, कारण महामारी कोरोना पाई लोकों पाखरे टंका अभाव थिबा बेले मोदी सरकार आसंता 14 तारीख अर्थात अक्षय तृतीया दिन चासी भाई को बैंक अकाउंट को प्रधानमंत्री किसान योजनार 2000 टंका पठाइबे बोली घोषणा करिछन्ति। परवर्ती खबर, अधिक पॉजिटिव हार थिबा राज्य मानकरे लॉकडाउन हेबा उचित, कारण जो राज्य कोरोना संक्रमण वृद्धि पाउची से ही राज्य आगामी किछि दिन पर्यंत लॉकडाउन लागू करने को आईसीएमआर मुख्य परामर्श देथिबार सूचना मिली। परवर्ती खबर, कोरोना पाई बस सेवा संपूर्ण बंद रही बेले ओडिशा सरकार मे मास पाई रोड टैक्स दाखल समय अवधि को आसंता 31 तारीख पर्यंत वृद्धि करिसेंति। बस मालिक माने एही अवधि मध्य जे कौनसी समय रे टिकस दाखल कले सेमानकु कौनसी प्रकार जरिमाना दबाकु पड़िबा नाही बोली स्पष्ट भाव कहा जाइथिबार जणा पड़ी। परवर्ती खबर, लॉकडाउन समय रे पुणी थरे 5 टंका बढ़िला सोरिष तेल दाम। सूचना अनुसार राज्य रे चली लॉकडाउन, एपटे लॉकडाउन पाई लोकों पाखरे टंका अभाव थिबा बेले वर्तमान सोरिष तेल दाम 5 टंका वृद्धि पाई लिटर पिछा 180 टंका पहुँची थिबार सूचना मिली। परवर्ती खबर, लगाम छड़ा पेट्रोल एवं डीजेल दर पुणी बढ़िला, आज राजधानी भुवनेश्वर रे पेट्रोल लिटर पिछा 69 पैसा वृद्धि पाई 92 टंका 81 पैसा पहुँची थिबा बेले डीजेल प्रति लिटर पिछा 46 पैसा वृद्धि पाई 90 टंका 3 पैसा विक्रय होइथिबार सूचना मिली। परवर्ती खबर, चीन रो धमक रे बांग्लादेशर कड़ा जवाब, कहिला आम निष्पत्ति आमे नेबु। सूचना अनुसार चीन बांग्लादेश को भारत और आमेरिका द्वारा गठन कर स्क्वाड संगठन रे जोग नदे को परोक्ष धमक देता। चीन कहिथिला बांग्लादेश जदि एही संगठन रे सामिल हेब तेबे आगामी दिन रे चीन और बांग्लादेश मध्य संपर्क खराब हेब, यारी मध्य बांग्लादेश
ଚୀନକୁ କଡ଼ା ଜବାବ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ 2-18 ବର୍ଷ ବର୍ଗର ଶିଶୁ ଓ ନାବାଳକଙ୍କୁ ଲାଗିବ କରୋନା ଟୀକା। ପିଲାମାନଙ୍କ ଠାରେ ଭାରତ ବାୟୋଟେକ୍ ଏହାର କରୋନା ଭ୍ୟାକ୍ସିନ୍ ପରୀକ୍ଷଣ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କମୁଛି ରୂପା ଦାମ। ରୂପା କିଲୋ ପିଛା 973 ଟଙ୍କା ଶସ୍ତା ହୋଇଛି। ଏହାପରେ ରୂପାର ଦାମ କେଜି ପ୍ରତି 70,646 ଟଙ୍କା ପହଞ୍ଚିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ବ୍ଲାକ୍ ଫଙ୍ଗସ୍ ନେଉଛି 85% ଆକ୍ରାନ୍ତଙ୍କ ଜୀବନ। ମହାରାଷ୍ଟ୍ର ଓ ଗୁଜୁରାଟରେ ବେଶୀ ପ୍ରଭାବିତ ହୋଇଛନ୍ତି, ସେଥିପାଇଁ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ୍ ସମୟରେ ମାନସିକ ରୋଗୀଙ୍କ ପାଇଁ ବିଶେଷଜ୍ଞଙ୍କ ବଡ଼ ପରାମର୍ଶ। ନେଇପାରିବେ ମାନସିକ ରୋଗୀ କୋଭିଡ୍ ଟୀକା। କୋଭିଡ୍ ଔଷଧ ଖାଇବାରେ କୌଣସି ଅସୁବିଧା ନାହିଁ ବୋଲି ପରାମର୍ଶ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୁଗଲ୍ ପେ ସହିତ ଯୋଡ଼ି ହେଲା ନୂଆ ଫିଚର। ଆମେରିକାରୁ ସିଧାସଳଖ ଭାରତକୁ ଟ୍ରାନ୍ସଫର୍ କରିପାରିବେ ଟଙ୍କା। ସୂଚନା ଅନୁସାରେ ଗୁଗଲ୍ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ମନି ଟ୍ରାନ୍ସଫର୍ ଫିଚର୍ ଲଞ୍ଚ କରିଛି। ଏହି ଫିଚର୍ ପାଇଁ ଗୁଗଲ୍ ୱାଇଜ୍ ଏବଂ ୱେଷ୍ଟର୍ନ ୟୁନିଅନ୍ କୋ ସହିତ ଭାଗିଦାରୀ ହୋଇଛି। ଏହି ଫିଚର୍ ଦ୍ୱାରା ବର୍ତ୍ତମାନ ଆମେରିକାରେ ୟୁଜର୍ ଭାରତକୁ ମନି ଟ୍ରାନ୍ସଫର୍ ବା ନିଜର ମୋବାଇଲରେ ଟଙ୍କା ପଠାଇବାରେ ସକ୍ଷମ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଥର ପାଇଁ କେନ୍ଦୁଝର କୋଭିଡ୍ ହସ୍ପିଟାଲରେ ସ୍ଥାପନ ହେଲା ନିଜସ୍ୱ ଅକ୍ସିଜେନ୍ ପ୍ଲାଣ୍ଟ। ଏଠାରେ ଦିନକୁ 8.5 ଲକ୍ଷ ଲିଟର ଅମ୍ଳଜାନ ପ୍ରସ୍ତୁତ ହେବ ଏବଂ କୋଭିଡ୍ ହସ୍ପିଟାଲର ଆବଶ୍ୟକତା ପୂରଣ ହୋଇପାରିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଦ୍ୱିତୀୟ ଡୋଜ୍ ଟିକା ଅପେକ୍ଷାରେ ରାଜ୍ୟରେ 22 ଲକ୍ଷ ଲୋକ ଅପେକ୍ଷାରେ ଅଛନ୍ତି। ସୂଚନା ଅନୁସାରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଶେଷ ହେବାକୁ ବସିଛି, କିନ୍ତୁ ଦ୍ୱିତୀୟ ଡୋଜ୍ ପାଇଁ ଓଡ଼ିଶାରେ ଟିକାର ଅଭାବ ଦେଖାଦେଇଛି। ସେଥିପାଇଁ ଓଡ଼ିଶାରେ 22 ଲକ୍ଷରୁ ଅଧିକ ଲୋକ ଟିକାକରଣ ପାଇଁ ଅପେକ୍ଷାରେ ଅଛନ୍ତି ବୋଲି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଦଳିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ତାଙ୍କ ସ୍ଥାନରେ ସଞ୍ଜୟ ସିଂଙ୍କୁ ବିଏମ୍ସିର ନୂଆ କମିଶନର ଭାବେ ନିଯୁକ୍ତି ମିଳିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିଠୁ ମେଟ୍ରିକ୍ ପରୀକ୍ଷାର୍ଥୀଙ୍କ ନମ୍ବର ଯାଞ୍ଚ ହେବ। ନିଜ ଛାତ୍ରଛାତ୍ରୀଙ୍କ ନମ୍ବର ଯାଞ୍ଚ କରିବେ ନାହିଁ ସମ୍ପୃକ୍ତ ସ୍କୁଲ ଶିକ୍ଷକ ବୋଲି ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ସେପଟେ ଆସନ୍ତା 30 ତାରିଖ ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭାସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ନେବା ପାଇଁ ସମୟ ବ୍ୟବଧାନରେ ପରିବର୍ତ୍ତନ ହେଲା। ପୂର୍ବରୁ ପ୍ରଥମ ଡୋଜ୍ ଟିକା ନେବାର 4 ସପ୍ତାହ ଅର୍ଥାତ 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବାକୁ ଧାର୍ଯ୍ୟ ହୋଇଥିଲା। ଏବେ ଏହାକୁ 6 ସପ୍ତାହ ବା 42 ଦିନ କରାଯାଇଛି। ଅର୍ଥାତ୍ କୋଭାସିଲ୍ଡ ଟିକାର ପ୍ରଥମ ଡୋଜ୍ ନେବାର 42 ଦିନ ପରେ ଏବେ ଦ୍ୱିତୀୟ ଡୋଜ୍ ନେଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 14 ତାରିଖରେ ପାଳନ ହେବ ପବିତ୍ର ଇଦ୍ ପର୍ବ। କାଲି ଦେଶର କୌଣସି ସ୍ଥାନରେ ଚାନ୍ଦ ଦେଖାଯାଇନଥିବାରୁ ଆସନ୍ତା ଶୁକ୍ରବାର ଦିନ ଇଦ୍ ପର୍ବ ପାଳନ କରାଯିବ ବୋଲି କମିଟି ପକ୍ଷରୁ ଘୋଷଣା କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ପାଇଁ ଆଂଶିକ ବାତିଲ ହେବ ଓଡ଼ିଶାରେ ପାସେଞ୍ଜର ଟ୍ରେନ୍। ସୂଚନା ଅନୁସାରେ ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରେଳବାଇ ବଡ଼ ପଦକ୍ଷେପ ନେଇଛି। କୋଭିଡ୍ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ 6 ଯୋଡ଼ା ଦୈନିକ ବିଶେଷ ମେମୁ ପାସେଞ୍ଜର ଟ୍ରେନ୍କୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ସେହିପରି 3 ଯୋଡ଼ା ବିଶେଷ ଟ୍ରେନ୍କୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କ୍ଲାସରୁମ୍ରେ ପାଠପଢ଼ା ବନ୍ଦ ରହିଛି, ସ୍କୁଲ ଫି କମାଅ। ସୂଚନା ଅନୁସାରେ କୋଭିଡ୍ ମହାମାରୀ ପିଲାଙ୍କ ଶିକ୍ଷାରେ କଳାବାଦଲ ଢାଙ୍କିଛି। ବର୍ଷେ ହେବ ପାଠପଢ଼ା ଠିକରେ ହୋଇପାରୁନି, ପିଲାମାନେ ସ୍କୁଲ ଯାଉନାହାନ୍ତି, ହେଲେ ସ୍କୁଲ ଫି କିନ୍ତୁ ଆଦାୟ ହେଉଛି। ଏହାକୁ ନେଇ ବର୍ଷେ ହେବ ବିବାଦ ଲାଗି ରହିଛି, ସେଥିପାଇଁ ବର୍ତ୍ତମାନ ସମୟରେ ସ୍କୁଲ ବନ୍ଦ ଥିବାରୁ ସ୍କୁଲ ଫି କମାଇବାକୁ ଅଭିଭାବକ ସଂଘ ଦାବି କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସତ ହେଲା ଛତିଶଗଡ଼ ପୁଲିସର ଆକଳନ, କରୋନାରେ 7 ଜଣ ମାଓବାଦୀ ପ୍ରାଣ ହରାଇଥିବା ନେଇ ଏକ ଚିଠିରେ
ଉଲ୍ଲେଖ କରିଛି ମାଓ ସଂଗଠନ। ଏହାସହ କରୋନା ଭୟରେ ଅନେକ ମାଓବାଦୀ ଦଳ ଛାଡ଼ି ପଳାୟନ କରିଥିବା ମଧ୍ୟ ମାଓବାଦୀଙ୍କ ଚିଠିରେ ଲେଖା ହୋଇଛି। ସେଥିରୁ 3 ଜଣ କ୍ୟାଡର ମାଓବାଦୀ ପୁଲିସର ଦ୍ୱାରସ୍ଥ ହୋଇଥିବାର ଜଣାପଡ଼ିଛି। ସେପଟେ ଆଦିବାସୀ ଏରିଆରେ କରୋନା ସଂକ୍ରମଣ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଅକ୍ଷୟ ତୃତୀୟା ପୂର୍ବରୁ କମିଲା ସୁନାଦର। ସୂଚନା ଅନୁସାରେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ଆପଣଙ୍କ ପାଇଁ ଖୁସି ଖବର। ଆଜି ସୁନା ଦାମ 121 ଟଙ୍କା ଶସ୍ତା ହେଉଛି, ଅର୍ଥାତ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ବର୍ତ୍ତମାନ ସମୟରେ 45,720 ଟଙ୍କା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ପୁରୀ ବାସିନ୍ଦାକୁ ମିଳିବ ନୂତନ ଭାବେ ପ୍ରସ୍ତୁତ ହୋଇଥିବା କୋଭିଡ୍ କେୟାର ସେଣ୍ଟର। ସରକାରୀ ମହିଳା ବିଦ୍ୟାଳୟ ପରିସରରେ 120 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର ଉଦ୍ଘାଟିତ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣବଳାତ୍କାର ମାମଲାର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ସ୍ୱତନ୍ତ୍ର CBI କୋର୍ଟରେ ଦାଖଲ ହୋଇଛି। ତଦନ୍ତକାରୀ ଟିମ୍ ଏହି ଚାର୍ଜସିଟ୍ ଦାଖଲ କରିଛି। ଚାର୍ଜସିଟ୍ରେ ମୁଖ୍ୟ ଅଭିଯୁକ୍ତ ବିପିନ ବିଶ୍ୱାଳଙ୍କ ନାମ ରହିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି କରୋନାରୁ ସୁସ୍ଥ ହେଲେ 8,547 ଜଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1,165 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କମୁଛି କରୋନାର ସକ୍ରିୟ ହାର। 18ଟି ରାଜ୍ୟରେ ସ୍ଥିତି ବର୍ତ୍ତମାନ ସୁଧୁରିଛି। ଏବେ ବି 90% ଜିଲ୍ଲା କରୋନା ହଟସ୍ପଟ୍ ଥିବାରୁ ସବୁ ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ସରକାର ସତର୍କ ରହିବାକୁ ପରାମର୍ଶ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରୁ ଜଜ୍ ଜଷ୍ଟିସ୍ DY ଚନ୍ଦ୍ରଚୂଡ଼ କରୋନା ପଜିଟିଭ୍ ହୋଇଥିବାର ସୂଚନା ମିଳି। ପରବର୍ତ୍ତୀ ଖବର, ଲକ୍ଡାଉନ୍ ସ୍ୱର୍ତ୍ତେ ସଂକ୍ରମଣରେ ଲାଗୁନି ବ୍ରେକ୍। ସେଥିପାଇଁ 31 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ର ସରକାର ଲକ୍ଡାଉନ୍ ଅବଧିକୁ ବୃଦ୍ଧି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀଙ୍କୁ ମିଳିପାରେ 6,000 ଟଙ୍କା। ସୂଚନା ଅନୁସାରେ ଦେଶରେ ଚାଲିଛି କରୋନା ସଂକ୍ରମଣ, ସେଥିପାଇଁ ଅଧିକ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଯୁବକ ଯୁବତୀ ବେକାର ହୋଇ ଘରେ ବସିଛନ୍ତି। କାରଣ ଲକ୍ଡାଉନ୍ ପାଇଁ କାମଧନ୍ଦା ନଥିବା ବେଳେ ଏପଟେ ମୋଦି ସରକାର ଦେଶର ସମସ୍ତ ଯୁବକ ଯୁବତୀଙ୍କୁ 6,000 ଟଙ୍କା ଦେବାକୁ ଦେଶର 12ଟି ଦଳର ନେତା ଚିଠି ଲେଖିଛନ୍ତି। ଆଗାମୀ ଦିନରେ 6,000 ନହେଲେ ମଧ୍ୟ କିଛି ଟଙ୍କା ବେକାର ଯୁବକ ଯୁବତୀଙ୍କୁ ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମକୁ ଆଗଧାଡ଼ିର କରୋନା ଯୋଦ୍ଧା ଘୋଷଣା କରନ୍ତୁ, ନଚେତ୍ ପରିସ୍ଥିତି ଆଗକୁ ଅଡ଼ୁଆ ହେବ। ଏମିତିକି ଆମେ ଆମ ସେବା ଯୋଗାଇବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇପାରୁ, ଏମିତି କିଛି କହିଛି ଖୋର୍ଦ୍ଧା ଜିଲ୍ଲା କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ବୋଲି ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।